ଜଗତସିଂହପୁର ଜିଲ୍ଲା ଉପକୂଳବର୍ତ୍ତୀ ବାଲିକୁଦା ଏରସମା ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନେ ଏବେ ପୁରା ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମାଡ଼ି ଆସୁଛି ଦାନା, ଯାହାକୁ ନେଇକିରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି ବୋଲି ଜିଲ୍ଲା ପ୍ରଶାସନ କହୁଛନ୍ତି। କିନ୍ତୁ ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ, ଆମେ ଅଛୁ ଏରସମା ବ୍ଲକ ଗୁଳା ପଞ୍ଚାୟତରେ। ପଚାରିବା ଆପଣ କିଛି ସମୟ ଧରି ଆପଣ ବିଲକୁ ଅନେଇ ଚାହିଁ ବସିଥିଲେ, ବିଲକୁ ଅନେଇଥିଲେ ଏବେ କାହିଁକି କଣ ପାଇଁ ବ୍ୟସ୍ତ କରୁଛନ୍ତି? ଆମେ ଚାଷୀ ଲୋକ ତ, ତେଣୁ କୃଷି ଲୋକ, ତେଣୁ ଆମର ସମସ୍ୟା ଆମର ଅସୁବିଧା କଣ ଯେ ଆମେ କୋଉ ପ୍ରକାର ଚଳୁଛୁ, ଏ ଚାଷୀ କିନି ଆମେ ଏପର୍ଯ୍ୟନ୍ତ ଆମେ ଚଳିବୁ, ତେଣୁ ଏପର୍ଯ୍ୟନ୍ତ ଆମର ସୁରକ୍ଷା ଏପର୍ଯ୍ୟନ୍ତ କିଛି ନାହିଁ। ତେଣୁ କି ପ୍ରକାର ଆମର ଗଭର୍ଣ୍ଣମେଣ୍ଟକୁ ଆମକୁ ଏପର୍ଯ୍ୟନ୍ତ ସମର୍ଥ ଆମର କିଛି ହେଇନି ବି ନାହିଁ। ତେଣୁ କି ପ୍ରକାର ଆମେ ଚଳିବୁ, ଏ ଚାଷକୁ ଆମେ ଲକ୍ଷ୍ୟ କରି ଏପର୍ଯ୍ୟନ୍ତ ଆମେ ରହିଛୁ, କିନ୍ତୁ ଏବେ ଅସୁବିଧା ବି ଆମେ ସମ୍ମୁଖୀନ ଅଛୁ। ଯଦି ବାତ୍ୟା ହୁଏ ନାନା ଆସେ, ଯଦି ପାଣି ମାଡ଼ି ଆସେ ସମୁଦ୍ର ଆପଣଙ୍କ ଘର ପାଖରେ, କେମିତି ଚଳିବେ? କିଛି ଆମର ଏଠି ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ବର୍ତ୍ତମାନ ଗୁଡା ପଞ୍ଚାୟତ ଆମର ଏଠି ଏସମା ବ୍ଲକ ହଉଛି ଆମର ଏଠି, ତେଣୁ ଏପର୍ଯ୍ୟନ୍ତ ଘର ବି ନାହିଁ। ଧାନ ଚାଷ ଆମର ଚୋଟଳ ଚାଷୀ ଲୋକ ବି ଏପର୍ଯ୍ୟନ୍ତ ଦେଖନ୍ତୁ ବି ଚାଷୀରେ ଯଦି କୌଣସି ପାଣିର ଅସୁବିଧା ହେଲା ଆମର ଚାଷରେ ଏପର୍ଯ୍ୟନ୍ତ କିଛି କ୍ଷତିକର ସମ୍ପୂର୍ଣ୍ଣ ଭାବରେ ହବ। ଶୁଣୁଥିଲେ ଯେମାନେ ଚାଷ ଉପରେ ନିର୍ଭର କରି ଚଳୁଥିଲେ ପୁରା ପରିବାର, ଏଠି ଜଣେ ଦି ଜଣ କି ପରିବାର ନୁହେଁ, ଶହ ଶହ ପରିବାର ଚାଷ ଉପରେ ନିର୍ଭର କରନ୍ତି। ଚାଷ ଯିଏ ଉଜୁଡି ଯିବ ସେ କେମିତି କଣ କରିବେ ଚିନ୍ତା? ରାମ ପାଖରେ କିଛି ମାଉସୀ ପଚାରିବା, ଆପଣ ଏ ବିଲ ପାଖରେ ବସିଥିଲେ, ଆପଣ ଚାଷ ଆପଣ ଯୋଉ ଚାଷକୁ ଅନେକ ବସିଥିଲେ, ଆପଣ କେତେ ଚାଷ କରିଥିଲେ? ଆପଣ ବିଲ ଦି ଏକର ଖଣ୍ଡେ ଚାଷ କରିଛୁ ଆଉ, ସେଇଥିରେ ତ ଆମେ କୁଟୁମ୍ବ ସବୁ ବଞ୍ଚିଛୁ, ସେଇଥିରେ ସବୁ ତ ଖଟଣି ବିଲରେ, ଆଉ ଆମର ଆଉ କିଛି ଶସ୍ତା ନାହିଁ। ଏଇ ଚାଷ କରିବୁ ଖାଇବୁ ଏଇ ଚାଷରେ। ଚାଷ କରିଥିଲେ ଆପଣ? ଆମେ ଦି ଏକର ଚାଷ କରିଛୁ, ଭାଗ ଦି ଏକର ଖଣ୍ଡେ କରିଛୁ, ଆଉ କିଛି ନାହିଁ। ଯଦି ବାତ୍ୟା ଆସେ? ବାତ୍ୟା ଆସେ ଆଉ କଣ କରିବୁ? ବାତ୍ୟା ଆଇଲେ ଆଉ କଣ କରିବୁ? ମରିବା କଥା, ଆଉ କିଛି ନାହିଁ। ଆଉ ଏଇ ବିଲରେ ଆମେ ଜୀବନ ନା ଆଉ କୋଉଥିରେ ଆମ ଜୀବନ? ଆମେ ଏଇ ଆହାର ଆମର ଏଇଠି, ଆଉ କିଛି ନାହିଁ। ଶୁଣୁଥିଲେ ତାଙ୍କର ଧାନ, ଧାନ ଏଇ ସର୍ବମୋଟ ଧାନ ଚାଷ ଉପରେ ନିର୍ଭର କରିଛି, ଆମେ ଧାନ ଦେଖିବାକୁ ଚେଷ୍ଟା କରିବୁ ଯେ ଏଇ ଚାଷ ଉପରେ ନିର୍ଭର କରି ଚଳୁଥିଲେ। ଏଇ ଚାଷ ଯେତେବେଳେ ଧାନ ଯେହେତୁ ଏଠୁ ବର୍ଷକ ଯାହା ଆହାର ଆସେ ଯାହା ଆସେ ସେଇମାନେ ଏଇଥିରୁ ଯାହା ଅମଳ କରନ୍ତି ତାକୁ ମଣ୍ଡିରେ ଦିଅନ୍ତି, ଏବଂ ସେଠୁ ଯାହା ଧାନ ଯାହା ଆସେ ଆଉ କିଛି ଧାନ ଘରେ ରଖନ୍ତି, ନିଜେ ଖାଇବା ପାଇଁ ରଖିଥାନ୍ତି, ଆଉ ଧାନ ମଣ୍ଡିରେ ଦେଇ ବେପାରକୁ ମାନେ ବିକ୍ରି କଲା ପରେ ଯୋଉ ପଇସା ଆସେ, ଯୋଉ ଧାର କରଜ କରିଥିବେ ବା ବନ୍ଧକ ପକେଇ ଯୋଉ ଜିନିଷ ନାପଣା ବନ୍ଧକ କରି ପଇସା ଆଣିଥିବେ ସେ ତା ସୁଝିଥାନ୍ତି। କିନ୍ତୁ ଏବେ ଧାନ ଯଦି ବାତ୍ୟା ଦାନା ଆସେ, ଯଦି ଧାନକୁ ବୁଡେଇ ଦିଏ ସମୁଦ୍ର ଘର ପାଖରେ ପାଣି ମାଡ଼ି ଆସେ, ଯଦି ଧାନ ନଷ୍ଟ କରିଦିଏ, ସେ ଚଳିବେ କେମିତି? ଆମ ପାଖରେ କିଛି ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମଉସା ଆପଣ ଯୋଉ ଆପଣ ଦୀର୍ଘ ସମୟ ଧରି ଏ ଅଞ୍ଚଳରେ ବସିଛନ୍ତି, ଯେ ବାତ୍ୟା ଆପଣଙ୍କ ଆସୁଛି ଉପକୂଳବର୍ତ୍ତୀ ଅଞ୍ଚଳ ବାତ୍ୟା ମାଡ଼ି ଆସୁଛି ଦାନା ବୋଲି କୁହାଯାଉଛି, ଆପଣ କେତେ ପ୍ରସ୍ତୁତ ଅଛନ୍ତି? ପ୍ରସ୍ତୁତ ହେଉ, ଆମର ଘର ନାହିଁ, ଦ୍ୱାର ନାହିଁ, ପଲା, ସେ ପଲାରେ ରହିଛୁ, ଆଉ ସେ ଧାନ ଉପରେ ବିଲ ଦି ତିନି ଏକର ଚାଷ, ସେ ଧାନ ଚାଷରୁ ସେଇଠି ଚଳିବୁ, ସେଇଥିରେ ଜିନିଷ ବନ୍ଧା ଦେବୁ, ସେଇଥିରେ ସବୁ ସେଇଥିରୁ ଆମେ ଚଳିବୁ, ଆଉ କରିବୁ କଣ? ଆମେ ସେଇଥିରେ ପିଲା ପାଠ ପଢିବେ, ସେଇଥିରୁ ଆମେ ନିଜେ ଖାଇବୁ, ସେଇଥିରୁ ସବୁ କରିବୁ, ଆଉ କିଛି ନାହିଁ ଆମର। ଯଦି ସମ୍ଭାବ୍ୟ ବାତ୍ୟା ଦାନା ହୁଏ ତାହେଲେ ନିଶ୍ଚିତ ଭାବେ ସରକାର ଏଥିପ୍ରତି ଗୁରୁତ୍ୱ ଦେବାର ଅଛି, ସ୍ଥାନୀୟ ବାସିନ୍ଦା ଜନପ୍ରତିନିଧି ମାନେ ଏ ଅଞ୍ଚଳକୁ ଗସ୍ତ କରିବାର ଅଛି, ଏମାନେ ସମସ୍ୟା ପ୍ରତି ଗୁରୁତ୍ୱ ଦେବାର ଅଛି। କାରଣ ଯେହେତୁ ଚାଷ ଚାଲିଗଲେ ସେମାନଙ୍କ ସଂସାର ଚାଲିଯିବ, ସେମାନେ ପିଲା ଛୁଆ ଭାସିଯିବେ, ଯୋଉ କଥା କହୁଥିଲେ ନିଶ୍ଚିତ ଭାବେ ଦୁଃଖର କଥା, ଏଥିପ୍ରତି ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏ ସମୟରେ ଦୀପ୍ତି ମହାନ୍ତି, ନନ୍ଦୀ ଗୋଷ୍ଠୀ।